ଘରୋଇ କଳିରୁ ଭଉଣୀଙ୍କୁ ଗୁଳି କରି ହତ୍ୟା କଲା ଭାଇ। ପାଣ୍ଡପଡ଼ା ଥାନା ସୋମଗିରି ଗ୍ରାମରେ ଏଭଳି ଅଘଟଣ ଘଟିଛି। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ମାରି ଥାନାରେ ଆତ୍ମସମର୍ପଣ କରିଛି ଭାଇ। ଗୁରୁତର ଭଉଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜୀବନ ହାରିଲା। ବର୍ତ୍ତମାନର ଯାହା ଖବର ଆସି ପହଞ୍ଚୁଛି, ପାରିବାରିକ କଳହରୁ ଗୁଳିକାଣ୍ଡର ଶିକାର ହେବାକୁ ପଡ଼ିଛି ଭଉଣୀଙ୍କୁ ଏବଂ ଭଉଣୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ଜିଲ୍ଲା ପ୍ରତିନିଧି ମାଷ୍ଟର ସରିନମ। ସରିନମ, ଜାଣିବା ପାଇଁ ଚାହିଁବି ଇଏ ଯେଉଁ ଗୁଳିକାଣ୍ଡର ଖବର ସାମ୍ନାକୁ ଆସୁଛି, ଗୁଳିକାଣ୍ଡର କାରଣ କ'ଣ ଏବଂ ଏ ବାବଦରେ ସୂଚନା କ'ଣ ଆପଣଙ୍କ ପାଖରେ? ବର୍ତ୍ତମାନ ସମୟରେ ଏକ ଖବର ଆସି ପହଞ୍ଚୁଛି, ଘରୋଇ କଳିରୁ ଭଉଣୀଙ୍କୁ ଗୁଳି କରି ହତ୍ୟା କଲା ଭାଇ। ପାଣ୍ଡପଡ଼ା ଥାନା ସୋମଗିରି ଗ୍ରାମରେ ଏଭଳି ଅଘଟଣ ଘଟିଥିବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ବଡ଼ ଖବର, ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ମାରି ଥାନାରେ ଆତ୍ମସମର୍ପଣ କଲା ଭାଇ। ଗୁରୁତର ଭଉଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜୀବନ ହାରିଲା। ସାମାନ୍ୟ ଘରୋଇ କଳିରୁ ଗୁଳିକାଣ୍ଡ, ଗୁଳିକାଣ୍ଡରେ ଭଉଣୀର ମୃତ୍ୟୁ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଏଭଳି ଘଟଣା କେନ୍ଦୁଝର ଜିଲ୍ଲାରେ ଘଟିଛି ଏବଂ ଗୁଳିକାଣ୍ଡ କରିସାରିବା ପରେ ଆତ୍ମସମର୍ପଣ କରିଛି ଭାଇ। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମାଷ୍ଟର ସରିନମ। ସରିନମ, ଜାଣିବା ପାଇଁ ଚାହିଁବି ଗୁଳିକାଣ୍ଡର କାରଣ କ'ଣ ଥିଲା ଏବଂ କିଭଳି ଭାବରେ ଗୁଳିକାଣ୍ଡ ହେଲା, ଏ ବାବଦରେ ସୂଚନା କ'ଣ ଆପଣଙ୍କ ପାଖରେ? ଦେଖନ୍ତୁ, ପ୍ରଥମେ ଯଦି କହିବା, ଇଏ ହେଉଛି ଯୋଉ ଭାଇଟିଏ ଯିଏ ହେଉଛି ସରେଣ୍ଡର କରିଛନ୍ତି ତାଙ୍କ ଭଉଣୀ ଉପରେ ଗୁଳି କରିକି, ସେ ତାଙ୍କ ଭଉଣୀ ପାଖରୁ ପଇସା ମାଗିଥିଲେ। କୌଣସି କାରଣବଶତଃ ସେ କ'ଣ ପାଇଁ ପଇସା ମାଗିଛନ୍ତି, ଯେଉଁଥିପାଇଁ ତାଙ୍କ ଭଉଣୀ ନ ଦେବାରୁ ତାଙ୍କ ଭିତରେ ବଚସା ହେଇଥିଲା। ପ୍ରଥମେ ବଚସାରୁ ତାଙ୍କ ଭଉଣୀ ତାଙ୍କ ହେଉଛି କଳି ଗୋଟେ କଳି ଟାଇପ୍ର ଯୋଉ ରୂପ ନେଇଥିଲା, ଯାହାଫଳରେ ତାଙ୍କ ଭଉଣୀ ତାଙ୍କ କଥା ଟିକେ ଶୁଣିନଥିଲେ, ଯେଉଁଥିରେ ସେ ରାଗିକି, ଯେହେତୁ ଇଏ ସିକ୍ୟୁରିଟି ଚାକିରି କରନ୍ତି ତାଙ୍କ ଭାଇ, ଏ ସିକ୍ୟୁରିଟି ଚାକିରି କରିଥିବାରୁ ତାଙ୍କ ପାଖରେ ଲାଇସେନ୍ସ ବନ୍ଧୁକ ମଧ୍ୟ ଥିଲା, ଏବଂ ସେ ରାଗିକି ସେ ଯୋଉ ଲାଇସେନ୍ସ ବନ୍ଧୁକ ଭିତରୁ ମୁଁ ତାଙ୍କୁ ଫାୟାରିଂ କରିଥିଲେ। ଫାୟାରିଂ କଲା ପରେ ତାହୁଛି ସେ ନିଜେ ଯାଇକି ତାଙ୍କର ଯୋଉ ସ୍ଥାନୀୟ ଥାନା, ଯୋଉ ପଣ୍ଡାପଡ଼ା ଥାନା, ସେଥିରେ ଆତ୍ମସମର୍ପଣ କରିଛନ୍ତି, କରିଦେଇକି ସେ ଆତ୍ମସମର୍ପଣ କରିଦେଇଥିଲେ। ଏବଂ ସ୍ଥାନୀୟ ଲୋକ ତାଙ୍କ ଭଉଣୀକି ଧରିକି ଯେତେବେଳେ ମେଡିକାଲ ଆଣିଥିଲେ, ମେଡିକାଲରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ଡାକ୍ତର ବିଷୟରେ ମୁଁ ତାଙ୍କୁ ମୃତ ଘୋଷଣା କରୁଛନ୍ତି। ନିଶ୍ଚିତ ଭାବରେ ସରିମନ, ଇଏ ସରିନମ, ଇଏ ଗୁଳିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ଇଏ ସାମାନ୍ୟ ବଚସା କିଭଳି ଭାବରେ ଏକ ହତ୍ୟାକାଣ୍ଡର ରୂପ ନେଇପାରେ, ଏହା ଏକ ଜ୍ୱଳନ୍ତ ଉଦାହରଣ ହୋଇଛି। ବର୍ତ୍ତମାନ ଗୁଳିକାଣ୍ଡ କରିଥିବା ଭାଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସରିନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।